মহাভারতটা অশুদ্ধ হয়ে গেল। পাঠ পড়ে একাথরে কলেক্টর করে দেব। নকর বাহাঘর ମୁଁ ନହେଲେ ମନା କରିଦେବି ଆଉ। ହଉ ଘରର ଡିମାଣ୍ଡ ଫିମାଣ୍ଡ ସେମିତି କିଛି ନାହିଁ। ହଁ ମାରିଲେ ବାହାଘର। ଆମ ବଡ଼ ଝିଅ ପ୍ରୀତି ଭଲ ପଢୁଛି। ତା ସ୍କୁଲ ମାଷ୍ଟ୍ରେ ବହି ଖାତା କଲମ ସବୁ ଯୋଗାଇ ଦେଇଛନ୍ତି। ତା ସ୍କୁଲ ମାଷ୍ଟ୍ରେ କହୁଥିଲେ ଯଦି ବିନିକୁ ସୁଯୋଗ ଦିଆଯାଏ ସେ ଦିନେ ନା ଦିନେ ବଡ଼ ମଣିଷଟିଏ ହେବ। ସେ ଖାଇବାକୁ ନ ପାଇ ତମ ବଂଶଟା ଯାକ ପ୍ରତିବର୍ଷରେ ମରିବ। ଆଉ ଝିଅକୁ ପାଠ ପଢେଇ ଏ ବଡ଼ ମଣିଷ କରିବୁ ବୋଲି ସପନ ଦେଖୁଥା। ମୁଁ ନହେଲେ ମନା କରିଦେବି ଆଉ। ବଳର ଆଉ କେତେ ବୟସ? ମାତ୍ର 40 ବା। 40 ନୁହେଁ ରେ, 23 ନୁହେଁ, 24 ଚାଲିବ। ତମେ ଠିକ କହୁଛ ତ ନା? ପାଟିରେ ଭୁଲରେ 40 ପଶିଗଲା। ଦେଖିବୁ ପୁରାପୁରି ରାଜଦୂତ